ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଦେହ ତ ଭଲ ନାହିଁ, ସେଥିପାଇଁ ମାର୍କେଟିଂରେ ଯାଇପାରୁନି। ମୋର ଭଉଣୀମାନେ ସବୁ ଫୋନ୍ କରୁଛନ୍ତି, କ'ଣ କରିବି ଆଉ। ଦେହଟା ଭଲ ଲାଗୁନି, ଦେହଟା କ'ଣ ହେଉଛି 2-3 ଦିନ ହେଲାଣି ଭଲ ଲାଗୁନି, ସେଥିପାଇଁ ମୁଁ ଯାଇପାରୁନି। ଆଉ 2-3 ଦିନ ଟିକେ ଆଡ଼ଜଷ୍ଟ କରିଦେଇଥିବେ। ଆଉ ମୋର ସବୁ ଭଉଣୀମାନଙ୍କୁ ଭିଡ଼ିଓ ମାଧ୍ୟମରେ କହୁଛି ଯେ ମୋ ଦେହ ଭଲ ନାହିଁ, ଆଉ 2-3 ଦିନ ଟିକେ ଯାଉ, ଟିକେ ଭଲ ଲାଗିଲାଠୁ ମୁଁ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିବି। ଆଉ ଯାହା ଯିଏ ରଖିବା କଥା ରଖିବେ। ରଜ ତ ଆସିଲାଣି, ସବୁ ପିଠାପୁଠି କରିକି ରଖିଥିବେ, ଯେ ଯେମିତିଟା ଦେବେ ଆଉ। ମୁଁ ତ ଏ ବର୍ଷ କରିପାରିବିନି, ଆଉ ଦେହ ଭଲ ଲାଗୁନି, ଆଉ ପିଠା କ'ଣ କରିବି। ସେଇପାଇଁ ଗୋଟେ ବ୍ୟାଗଟେ କି ବସ୍ତାଟେ ନେଇକି ଯିବି ହାରି। ଆଗୁଆ ମାନେ ପୋଡ଼ ପିଠା କି ଆରିସା କାକରା କରିଦିଏ, ସବୁ ମୋତେ ଦେଇଦେବେ, ମୁଁ ଧରିକି ଆସିବି। ମୋର ସବୁ ଭଉଣୀମାନେ ଦେବା ଲାଗି ତ ରେଡ଼ି ଅଛନ୍ତି। ଆଉ କ'ଣ କହିବି ସାଙ୍ଗମାନେ, ଏମିତି ତ ଦେହ ଭଲ ନାହିଁ ଯେ ଭଲ ଲାଗୁନି। ଏଇ ଯେଉଁ ସବୁବେଳେ ରାତି ପାହିଲେ ଏଇ ଯେଉଁ ହଣା ଆମର ସବୁ ଭିଡ଼ିଓ ଦେଖି ଦେଖି ମୁଣ୍ଡ ବେଶୀ ଖରାପ ହେଉଛି। କିଏ କାହାକୁ ବାଡ଼େଇ ଦେଉଛି, କିଏ କାହାକୁ ମାରି ଦେଉଛି, କିଏ କାହାକୁ ପିଟି ଦେଉଛି, ଏମିତି ସବୁ ଚାଲିଛି ଆଉ। ସାଙ୍ଗମାନେ ରହିଲି, ଜୟ ଜଗନ୍ନାଥ।